ଅସ୍ତ୍ରରେ ମିଡ଼ିଆ ଖାଲି ଉଠିଛି ପଡୁଛି ବାଲିଆପାଲ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି ଏ ହେଲୋ ଗାମୁଛାଟା କୋଉଠି କିଲ ଫ୍ଲିପକାର୍ଟ ନା ମେସୋ ବହୁ ପାୱା ଯା ନେଇକି ଯା ଲାଟିନ ନେଇକି ଯା କାହିଁକି ରହୁଛୁ ସେ ବାଲିଆ କରିଦେବେନି ଆଜିଠୁ ତୁ ମୋର ଭାବିନେବି ମୋ ଭାଗ୍ୟରେ ବାଙ୍ଗିରି ଅଛି ଚାଲ ଯିବା ଚାଲ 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 ସାରା ତୁଇ ନବୁ ବିଲିଆ ନବୁ କୋଟି ନବୁ ମୁଁ କଣ ଭୁଜା ଖାଇବି ମୋ ଶଳାଟି ସତରେ ଗୋଟେ କୁକୁର ମୋ ରାଗୁଡ ସବୁବେଳେ ବଙ୍କା ବା ଆଉ ତ ବଙ୍କା ରାଗୁଡ କେମିତି ସିଧା କରିବାକୁ ପଡିବ ସେଇଟା ରାମ ବେଶ ଭଲ ଭାବରେ ଛଳା ଆଣି ମତେ ରାମକୁ ମାରିବା ପାଇଁ ଛାତିରେ କଲି ଯାଇଥିବା ଦରକାର ଆଣି ମତେ ତେବେ ମନକୁ ପିତା ଚରଣ ମନୁରେ ସଳା